ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରମ୍ପରା ଶ୍ରୀକ୍ଷେତ୍ରରେ ରହିଛି, ସେଇଭଳି ଭାବରେ ଆମର ଏ ରୂପଦେବପୁର ଗାଁରେ ପ୍ରଭୁ ଜଗନ୍ନାଥଙ୍କର ପରମ୍ପରା, ଓଡ଼ିଆ ସଂସ୍କୃତିର ପରମ୍ପରା ସ୍ନାନ ପୂର୍ଣ୍ଣମୀ ପରେ ଯେମିତି ପୁରୀରେ ହାଇଜାତ ବାହାରେ, ସେଇଭଳି ଭାବରେ ଆମର ପୂର୍ବଦେବପୁର ଗାଁରେ ସେହି ପରମ୍ପରା ରହିଛି, ବହୁ ପୁରାତନ ପରମ୍ପରା। ସ୍ନାନ ପୂର୍ଣ୍ଣମୀର ତୃତୀୟ ଦିନ ସାହିଜାତ ବାହାରେ ଏବଂ ସବୁଠାରୁ ସାରା ଓଡ଼ିଶାର ପ୍ରସିଦ୍ଧ, ସାରା ବିଶ୍ୱ ପ୍ରସିଦ୍ଧ ନାଗା ଯାତ୍ରା ହିସାବରେ, ନାଗା ମେଳ ହିସାବରେ ରୂପଦେବପୁର ପ୍ରସିଦ୍ଧ ରହିଛି। ଆପଣ ଦେଖୁଛନ୍ତି ରୂପଦେବପୁର ଗାଁ ଭିତରେ 30 ଉର୍ଦ୍ଧ ନାଗା ମେଳ, ସମସ୍ତେ ସାହିରୁ ବାହାରୁଛନ୍ତି, ସବୁ ଯୁବକମାନେ ଉତ୍ସାହିତ ହୋଇ ଯେଭଳି ଭାବରେ ଆମର ପୁରୁଣା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଏବଂ ଗାଁର ନାଁକୁ ଆଗକୁ ନେଉଛନ୍ତି। ଏବଂ ପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ଅନନ୍ୟ ପରମ୍ପରା ରହିଛି ନାଗଯାତା, ନାଗାଯାତା ଆପଣ ଦେଖୁଛନ୍ତି। ତେଣୁ ଇଏ ପୁରାଣ ପରମ୍ପରାକୁ ରୂପଦେବପୁର ଯୁବକମାନେ, ଗ୍ରାମବାସୀମାନେ, ଗୁରୁଜନମାନେ ବଞ୍ଚାଇ ରଖିଛନ୍ତି। ତେଣୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏଇଠି ମୁଁ ମୋ ମାମୁଁ ଘରକୁ ଆସିଛି, ଏଇଠି ମୁଁ ଦେଖିବାକୁ ଆସିଛି ଆମର ଏଇଠି ପ୍ରସିଦ୍ଧ ନାଗାଯାତ୍ରା, ଶ୍ରୀ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ମୋର 2 ମାଉସୀ ଆସିଥିଲେ ଆମ ଘରେ, ଆଜି ଖାଦ୍ୟ ହେଇଥିଲା ପୁରୀ ଓ ଡାଲମା। ଆଜ୍ଞା, ଏ ପରମ୍ପରା ଆଜକୁ ଯୋଗ୍ୟ 500 ତଳର ପରମ୍ପରା। ଇଏ ଗାଁରେ 8 ଜେଗାଘର, ସେ 8 ଜେଗାଘର ଭିତରୁ ପ୍ରତ୍ୟେକ ଜେଗାଘରେ 2 ଉର୍ଦ୍ଧ୍ୱ ନାଗା ବାହାରନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସାଇ ଯାତ୍ରା ମଧ୍ୟ ବାହାରେ। ଏ ପରମ୍ପରା ଆଜକୁ ଦୀର୍ଘ 500 ହେଲା ଲାଗି ରହିଛି। ଏ ବର୍ଷ ବର୍ତ୍ତମାନ 22 ନାଗା ହେଉଛି। ଗୋଟିଏ ଗୋଟିଏ ନାଗାର ଓଜନ 50 ଠାରୁ 20 ପର୍ଯ୍ୟନ୍ତ ହେବ। ଏ ପୁରା କଟକ ତରକସି କାମରେ ନିର୍ମିତ ରୂପା, ଚାନ୍ଦି ରୂପା, ପିଓର ଚାନ୍ଦି ରୂପା। ଆଉ ପରମ୍ପରା ତ ବିଭିନ୍ନ ପ୍ରକାର ଘୋଡ଼ା ନାଚ ଅଛି, ପରୀ ନାଚ ଅଛି, କାଳିକା ମେଢ ଅଛି, ଏମିତି ବିଭିନ୍ନ ପ୍ରକାରର ମେଢ ଏବଂ ଆତସବାଜି ମଧ୍ୟ ଅଛି, ଏଇସବୁ ହୁଏ। ମୋ ନାଁ ହେଲା ଶ୍ରୀ ପ୍ରତାପ କୁମାର ମିଶ୍ର, ଶିକ୍ଷକ, ଆଉ ଏ ଗାଁର ମଧ୍ୟ ଜଣେ ମୌରସୀ ହିସାବରେ ମୁଁ ପରିଚିତ। ଆମ ଗାଁର ନାଁ ହେଉଛି ରୂପଦେବପୁର। ରୁଚରଣ ଗୋସ୍ୱାମୀଙ୍କ ନାମ ଅନୁସାରେ ଏ ଗାଁର ନାମକରଣ କରାଯାଇଛି ଏବଂ ବିକଳ୍ପ ଶ୍ରୀକ୍ଷେତ୍ର ପରି ଏଠାରେ ଜଗନ୍ନାଥଙ୍କର ସବୁ ରୀତିନୀତି, ପରମ୍ପରା ଇତ୍ୟାଦି ପାଳନ ହୋଇଆସେ ଏବଂ ନବକଳେବର ଠାରୁ ଆରମ୍ଭ କରି ଦୈନିକ ନୀତିକାନ୍ତି ଠିକ 16 ଉପଚାର ନୀତିରେ କରାଯାଏ। ଠାକୁରଙ୍କର ଏଇ ଯେଉଁ ସ୍ନାନଯାତ୍ରା ଆମର ଇଏ ଅଞ୍ଚଳର ଗୋଟେ ବିଶିଷ୍ଟ ପର୍ବ, ଯାହାକି ଉତ୍କଳରେ ମଧ୍ୟ ଭାରି ପ୍ରସିଦ୍ଧ ଆମର ନାଗାଯାତ୍ରା ପାଇଁ, ଏବଂ ଲକ୍ଷାଧିକ ଭକ୍ତମାନେ ଏଠାରେ ଏକତ୍ରିତ ହୋଇଥାନ୍ତି ଏ 3 ମଧ୍ୟରେ ଏବଂ ବହୁ ଆଡ଼ମ୍ବର ପରମ୍ପରା ଆକାରରେ ଏ ଯାତ୍ରାକୁ ପାଳନ କରାଯାଏ। ଏ ମଧ୍ୟ ପୁରୀ ଭଳି ଯେମିତି ସାଇଜାତ, ଆମ ଗାଁରେ 8 ଜାଗାଘର ଅଛି, ଜାଗା ପରମ୍ପରା, ଏବଂ ପ୍ରତ୍ୟେକ ଜାଗାଘରୁ ସମସ୍ତେ ନାଗା ସହିତ ଅନ୍ୟାନ୍ୟ ସାଇଜାତ ମାନେ ପ୍ରଦର୍ଶନ କରିଥାନ୍ତି ଏବଂ ଅନ୍ତିମ ଦିବସରେ ଏଠାରେ ତାଙ୍କୁ ସମ୍ମାନ ସୂଚକ ଶାଢ଼ୀ ମଧ୍ୟ ପ୍ରଦାନ କରାଯାଏ। ପିଲାବେଳୁ ଆମେ ଦେଖି ଆସୁ ଆମର ଦେବସ୍ନାନ, ଜଗନ୍ନାଥଙ୍କର ଦେବସ୍ନାନ ପୁରା ବହୁତ ମାନେ ବଡ ଆକାରରେ ଏଇଟା ପାଳନ କରାଯାଏ, 3 ଧରି ହୋଇଥାଏ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।